ହ୍ୟାଲୋ ପିଲାମାନେ, ଏବେ ଏସ୍ଏସ୍ସିର ଗୋଟେ ନୋଟିସ୍ ଆସିଛି। ଆପଣମାନେ ଯେଉଁ ଏମ୍ଟିଏସ୍ ଆଉ ଏସ୍ଏସ୍ଜିଡି ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତା'ର ଏକ୍ଜାମ୍ ଡେଟ୍ କେବେ ରହୁଛି, କେବେଠୁ ଆରମ୍ଭ ହେଉଛି, ତା'ର ଗୋଟେ ନୋଟିସ୍ ଆସିଛି। ଦେଖିପାରୁଥିବେ ଆପଣ, ଏସ୍ଏସ୍ସି ୱେବସାଇଟ୍ରେ ହିଁ ଏଠି ଆପଣ ଡାଉନଲୋଡ଼୍ କରି ଆପଣ ନିଜେ ଚେକ୍ କରିପାରିବେ। ନଚେତ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆର ଡିଟେଲ୍ସ ମଧ୍ୟ କହିଦେବି। ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ସେଡ୍ୟୁଲ୍ ଏକ୍ଜାମ୍ର। ଦେଖନ୍ତୁ, ତା'ର ପିଡିଏଫ୍ଟି ଆମେ ଓପେନ୍ କରିବା ପ୍ରଥମେ। ଏଠି ଆପଣ ପିଡିଏଫ୍ ଚିହ୍ନ ଦେଖିପାରୁଥିବେ। ପିଡିଏଫ୍ର ଏ ପିଡିଏଫ୍ ବା ଆଇକନ୍ ବଟନ୍କୁ ଦବାଇ ପାରିକି ଚେକ୍ କରିପାରିବେ, ନହେଲେ ତ ପିଡିଏଫ୍ଟିକୁ ଓପେନ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଏଇ ପିଡିଏଫ୍ ସହାୟତାରେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ପିଡିଏଫ୍ଟିକୁ ସିମ୍ପଲ୍ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପିଡିଏଫ୍ଟି ଏହିପରି ଓପେନ୍ ହେଇଯିବ। ଏହିପରି ଓପେନ୍ ହେଇଗଲା। ଏବେ ଚାଲନ୍ତୁ, ଆପଣଙ୍କୁ ଦେଖାଇଦେବି ସେ ନୋଟିସ୍ଟି କ'ଣ ଆସିଛି ନା ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଏସ୍ଏସ୍ସି ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। କ'ଣ ଆସିଛି ନା ଚାଲନ୍ତୁ ଦେଖିବା ଆମେ। ଏମ୍ଟିଏସ୍ର ଯେଉଁ ଆମର ବାହାରିଥିଲା, ପିଲାମାନେ ଆପ୍ଲାଏ କରିଥିଲେ ଏମ୍ଟିଏସ୍ର ଏକ୍ଜାମ୍, ତାହାର ଏକ୍ଜାମ୍ ଡେଟ୍ ବା ଏକ୍ଜାମ୍ କମ୍ ତାର ଷ୍ଟାର୍ଟ ହେଇଯାଉଛି, 4 ଫେବୃଆରୀ 2026ରୁ ଷ୍ଟାର୍ଟ ହେଇଯିବ। ଆଉ ଆମର ଏସ୍ଏସ୍ଜିଡିର ବି ମଧ୍ୟ ଷ୍ଟାର୍ଟ ହେଇଯାଉଛି 23। ଦେଖିପାରୁଥିବେ, ଏସ୍ଏସ୍ଜିଡିର ତାର ଏକ୍ଜାମ୍ ଡେଟ୍ ରହୁଛି 23 ଫେବୃଆରୀ 2026ରୁ ତାର ଷ୍ଟାର୍ଟ ହେଇଯାଉଛି। ତ ଯେଉଁମାନେ ବି ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ତ ଜାଣି ରଖନ୍ତୁ, ଏହି ସମୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ବାହାରିଯିବ। ଗୋଟେ 4 ଦିନ କି 5 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଏସ୍ଏସ୍ସି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ମଧ୍ୟ ଭିଡ଼ିଓ ଆଣିନେବି। ଯଦି ବି କିଛି ସଜେସନ୍ ଅଛି ପିଲାମାନଙ୍କଠୁ ବି ମୁଁ ଆଶା କରେ, ମୋତେ ସଜେସନ୍ ବି ଦିଅନ୍ତୁ। କିଛି ଏକ୍ସଟ୍ରା କରିବା ପାଇଁ କି କିଛି ଅଧିକା ଜାଣିବା ପାଇଁ ଇଚ୍ଛା ରଖୁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଣିଦେବି ସେଇ ପ୍ରକାର ଭିଡ଼ିଓ। ଏବଂ ଆପଣ ଏହି ଚ୍ୟାନେଲରେ ଯଦି ନ୍ୟୁ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଯେଉଁମାନଙ୍କର କୁ ଏହି ଭିଡ଼ିଓ ଜରୁରତ, ସେମାନଙ୍କୁ ସେୟାର ନିଶ୍ଚିତ ଭାବେ କରିବେ, କାରଣ ସେମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ ଜାଣିନଥିବେ ବୋଲି ତାଙ୍କର ଏକ୍ଜାମ୍ଟି ପଳେଇଯିବ। ତ ଆଗତୁରିଆ ଜାଣିଦେଲେ ତାଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ତାଙ୍କୁ ସୁବିଧା ରହିବ। ତ ଆପଣମାନେ ଏତିକି ତ କରିପାରିବେ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଏକ୍ଜାମ୍ ପାଇଁ, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ।